ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଶିଖିବା କି ଫୋନ୍ପେ ମାଧ୍ୟମରେ ଆପଣ ଅନ୍ୟ ଜଣଙ୍କ ଆକାଉଣ୍ଟ ନମ୍ବରକୁ କେମିତି ପଇସା ପଠାଇ ପାରିବେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ପ୍ରଥମେ ଆପଣ ଫୋନ୍ପେ ସଫ୍ଟୱେର୍ ଓପନ୍ କରିବେ। ସଫ୍ଟୱେର୍ ଓପନ୍ ହେଲା ମାତ୍ରେ ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖାଇବ। ଯେମିତି ପ୍ରଥମ ଅପସନ୍ରେ ଅଛି ଟ୍ରାନ୍ସଫର୍ ମନି। ଟ୍ରାନ୍ସଫର୍ ମନିରେ ପ୍ରଥମେ ଲେଖା ଅଛି ଟୁ ମୋବାଇଲ୍ ନମ୍ବର, ସେକେଣ୍ଡରେ ଲେଖା ଅଛି ଟୁ ବ୍ୟାଙ୍କ, ଥାର୍ଡ଼ରେ ଲେଖା ଅଛି ଟୁ ସେଲ୍ଫ ଆକାଉଣ୍ଟ ଏବଂ ଚାରିରେ ଲେଖା ଅଛି ଚେକ୍ ବ୍ୟାଙ୍କ ବାଲାନ୍ସ। ଯେହେତୁ ଆମକୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଇସା ପଠାଇବାର ଅଛି, ତେଣୁ ସେକେଣ୍ଡ ଅପସନ୍ ଟୁ ବ୍ୟାଙ୍କକୁ ଚୟନ କରିବେ। Send money to any bank account number, ଅର୍ଥାତ୍ ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ। ସେଥିପାଇଁ ଆଡ଼୍ ରିସିପ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ସମସ୍ତ ବ୍ୟାଙ୍କର ଡିଟେଲ୍ସ ଆସିବ। ସେଥିମଧ୍ୟରୁ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବାର ଥିବ, ସେହି ବ୍ୟକ୍ତିଙ୍କ ଆକାଉଣ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ମାତ୍ରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ମାଗିବ। ଆପଣ ଏଠାରେ ଏହି ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିବେ। ତାପରେ ନେକ୍ସଟ ଅପସନରେ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ସଙ୍ଗେ ସଙ୍ଗେ ଆପଣଙ୍କୁ ଏକ ନାମ ଦେଖାଇବ। ଯେଉଁ ବ୍ୟକ୍ତିଙ୍କ ନାମରେ ଆକାଉଣ୍ଟ ଥିବ, ଏହି ନାମରୁ ମଧ୍ୟ ଜାଣିପାରିବେ କି ଆପଣ ଠିକ୍ ବ୍ୟକ୍ତିଙ୍କୁ ପଇସା ପଠାଉଛନ୍ତି କି ନାହିଁ। ସମସ୍ତ ତଥ୍ୟ କନଫର୍ମ ହେଲା ପରେ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆମାଉଣ୍ଟ ମାଗିବ। ଯେତିକି ଟଙ୍କା ଆପଣଙ୍କୁ ପଠାଇବାର ଥିବ, ସେହି ଆମାଉଣ୍ଟକୁ ଏଠାରେ ଏଣ୍ଟର କରିବେ ଏବଂ ତାପରେ ପେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସିକ୍ରେଟ୍ ପିନ୍ ମାଗିବ। ଆପଣଙ୍କର ଯେଉଁ 6 ଡିଜିଟ୍ର ସିକ୍ରେଟ୍ ପିନ୍ ଥିବ, ତାହା ଏଠାରେ ଏଣ୍ଟ୍ରି କରିବେ ଏବଂ ତଳେ ଥିବା ଟିକ୍ ମାର୍କରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ପଇସା ପଠାଇବା ସଫଳ ହେଲା। ଏମିତି ଆପଣ ମଧ୍ୟ ପଇସା ପଠାନ୍ତୁ। କିଛି ଅସୁବିଧା ସାମ୍ନା କଲେ କମେଣ୍ଟ ବକ୍ସରେ ପଚାରନ୍ତୁ, ଚେଷ୍ଟା କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଏହିଭଳି ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ଜଗନ୍ନାଥ।